ଜୟ ଜଗନ୍ନାଥ। ମୋର ଜଣେ ସବସ୍କ୍ରାଇବର ଯିଏକି ମଧୁସ୍ମିତା, ଆଉ ମୋର ବି ସେ ଷ୍ଟୁଡେଣ୍ଟ, ସବସ୍କ୍ରାଇବର ଷ୍ଟୁଡେଣ୍ଟ। ସେ ମୋ ପାଖରେ ଷ୍ଟିଚିଂ ଟ୍ରେନିଂ ନିଅନ୍ତି ମୋ ଗ୍ରୁପରେ ରହିକି। ସେ ଆମ ଘରକୁ ଆସିଥିଲେ। ଏମିତି ମୋତେ ସେ ବହୁତ ଭଲ ପାଆନ୍ତି। ଘରକୁ ଆସିଥିଲେ, ଆସିକିନା 2 ଦିନ ରହିଥିଲେ। ସେ ମୋତେ ବହୁତ ଭଲ ପାଆନ୍ତି। ସେ ମୁଁ ଯେହେତୁ ତାଙ୍କର ଗୋଟେ ଗୁରୁ ବୋଲି ମୋତେ ସେ ଭାବନ୍ତି କି ବଡ଼ ଭଉଣୀ ବୋଲି ଭାବନ୍ତି, ସେ ମୋ ପାଇଁ କିଛି ଆଣିକି ଆସିଥିଲେ। ମଧୁସ୍ମିତା, ମନ ଦୁଃଖ କରୁଥିଲ, ମୁଁ ତୁମ ଫୋନ୍ ଉଠେଇନି ବୋଲି କାନ୍ଦୁଥିଲ ଯେ, ଭାବୁଥିଲ ମୁଁ ତୁମ ଉପରେ ରାଗିଛି। ସେମିତି ମୁଁ କାହା ଉପରେ କେବେ ରାଗେନି। ଦେଖ, ତୁମେ ଯେଉଁ ଦେଇଥିଲ ଚୁଡ଼ି, ଏଇସବୁ ଚୁଡ଼ି ତୁମେ ଦେଇଥିଲ, ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଯାଉଛି ମନ୍ଦିର, ଏଇଟା ପିନ୍ଧିଛି। ତୁମେ ବି ଯେଉଁ ଇୟରିଂ ଦେଇଥିଲ, ସେଇଟା ବି ମୁଁ ପିନ୍ଧିଛି। ଆଉ ବାକି ରହିଲା ଯେଉଁ ଶାଢ଼ୀଟା ଦେଇଥିଲ, ସେ ଶାଢ଼ୀଟା ମୁଁ ଯେହେତୁ ଷ୍ଟିଚ୍ କରିନି, ତାର ଏଇ ଯେଉଁ ତାର ଫଲ୍ ପକେଇନି, କିଛି କାମ କରିନି, ମୁଁ ସେଇଟା ବି ଦିନେ ନିଶ୍ଚୟ ପିନ୍ଧିବି। କେବେ ବି ଭାବିବନି ମୁଁ ତୁମକୁ ରାଗିଛି, ମୁଁ ତୁମକୁ ଭଲ ପାଉନି। ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ବି ମୋତେ ସେ ଯେଉଁ ଆସନରେ ରଖିଛ, ମୁଁ ମୋ ଜୀବନରେ କେବେ ସେଇଟା ଭୁଲି ପାରିବିନି। କେବେ ବି ଭାବନି। ଆଉ ମୁଁ ତୁମକୁ ବହୁତ ଭଲ ପାଏ। ଏ ଚୁଡ଼ିରେ ମୋ ହାତ ବି ବହୁତ ସୁନ୍ଦର ଲାଗୁଛି। ମୁଁ ତୁମର ସବୁ ଜିନିଷକୁ ଆଜି ଫାଇନାଲ୍ ପିନ୍ଧି ଦେଇଛି। ମନ ଦୁଃଖ କରନି, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ତୁମେ ମୋତେ ଯେମିତି ଭାବ, ମୁଁ ତୁମକୁ ସେମିତି ଭାବେ। ସେ କେବେ ବି ଭାବିବନି କି ମୁଁ ତୁମକୁ ଭଲ ପାଉନି ବୋଲି। ତୁମେ ମୋର ସବସ୍କ୍ରାଇବର ହେଇ ଏତେ ଦୂରରେ ଥାଇ ମୋତେ ସେତିକି ଭଲ ପାଇଲ, ଆମ ଘରକୁ ଆସିଲ, ସେଇଟା ମୋ ପାଇଁ ବଡ଼ କଥା।